ନମସ୍କାର। ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର କ୍ଲାସକୁ ମୁଁ ସ୍ୱାଗତ ଜଣାଇ ମୋର କ୍ଲାସକୁ ମୁଁ ବର୍ତ୍ତମାନ ଆରମ୍ଭ କରିବା ପାଇଁ ଯାଉଛି। ଭାଇ ଭଉଣୀମାନେ ସମସ୍ତେ ପାଠ ଶୁଣିବାକୁ ପ୍ରସ୍ତୁତ ହେଇକିରି ବସିଛ? ଗୁରୁମା କ'ଣ ଦେଖେଇବେ, କ'ଣ ବିଷୟ କହିବେ, କ'ଣ ଜିନିଷ ଦେଖେଇବେ, ସେସବୁ ଆଗ୍ରହରେ ବସିଛ ନା? ଆଚ୍ଛା, ଠିକ୍ ଅଛି। ଆଗରୁ ବି ବହୁତ ବିଷୟ ଦେଖିଲଣି, ଭିଡ଼ିଓ ବି ପଠାଉଛୁ, ଭିଡ଼ିଓ ଦେଖୁଥିବ, ଲାଇଭ୍ କ୍ଲାସ୍ କରୁଥିବ। ଆଉ ଭାବୁଛି ତୁମେ ସବୁ ସବୁ ବିଷୟରେ ଘର କାମ ବି କରୁଥିବ, ଘରେ ବି ପାଠ୍ୟ ବିଷୟ ଅଭ୍ୟାସ କରୁଥିବ, ଆଉ ଘରେ ମଧ୍ୟ ତୁମେ ବାହାରକୁ ଯାଉନଥିବ, ବାରମ୍ବାର ହାତ ବି ଧୋଉଥିବ, ନାଇଁ କି? ଆଚ୍ଛା, ଆଜି ଆମେ ଆଗରୁ ତ ବହୁତ ବିଷୟ ଦେଖିଲେଣି, କିନ୍ତୁ ଆଜି ଆମେ କ'ଣ ଦେଖିବା? କ'ଣ ଦେଖିବା? ଚାଲ, ଆଜିର ବିଷୟକୁ ଯିବା ପୂର୍ବରୁ ଆଜି ଆମେ ବ୍ରହ୍ମନାଦ ମୁଁ ପ୍ରଥମେ କରିବି। ବ୍ରହ୍ମନାଦ କାହିଁ କରିବା? ବ୍ରହ୍ମନାଦ କରିବା ଦ୍ୱାରା ଆମର ମନରେ ଏକାଗ୍ରତା ଆସେ, ମନ ସ୍ଥିର ରହେ, ମନ ଶାନ୍ତ ରହେ, ଆଉ ଆମେ ଯାହା ପଢ଼ିବା ବା ଯାହା ଶୁଣିବା ସେ ସବୁ ଆମର ମନ ରହିଯିବ, ଆଉ ଆମେ କେବେ ଭୁଲିବାନି, ଆଉ ଶୀଘ୍ର ମନେ ରଖିବା, ନାହିଁକି? ସେଥିପାଇଁ ଆମେ ପ୍ରତିଦିନ ଆମେ ବ୍ରହ୍ମନାଦ କରିବା। ତୁମେମାନେ ମଧ୍ୟ ଭାଇ ଭଉଣୀମାନେ ଯେତେବେଳେ ଘରେ ପାଠ ପଢ଼ିବା ବା ଆରମ୍ଭ କରୁଛ ବା ଆରମ୍ଭ କରୁଛ, ତୁମେ ପ୍ରଥମେ ବ୍ରହ୍ମନାଦ କରିବ, ଆଉ ତାପରେ ପାଠ ପଢ଼ିବା ବା ଲେଖିବା ବା ଗୀତ ଗପ କହିବା ଆରମ୍ଭ କରିବ। ମୁଁ ଏବେ ବର୍ତ୍ତମାନ ବ୍ରହ୍ମନାଦ କରୁଛି। ବ୍ରହ୍ମନାଦ। ଓ ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ବ୍ରହ୍ମନାଦ ହେଲା। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ପ୍ରଶ୍ନର ତୁମେ ଉତ୍ତର ଦେ। ଜାଣିଛ ତମେ? ଆଚ୍ଛା ପିଲାମାନେ, ତୁମେ ଗଛରେ, ଗଛ ଦେଖିଛ ସମସ୍ତେ? ଗଛରେ କ'ଣ ଫୁଟୁଛି କହିଲ? କ'ଣ ଫୁଟୁଛି? ଫୁଲ। ଫୁଲ ଫୁଟୁଛି, ନାଇଁ କି? ଫୁଲ ଫୁଟୁଛି। ଆଚ୍ଛା, ତୁମକୁ ଯେତେବେଳେ ମାଡ଼ ହେଉଛି, ମାଡ଼ ହେଲେ ତୁମେ ଔଷଧ ଲଗାଉଛ, କେଉଁଥିରେ ଔଷଧ ଲଗାଉଛ? ମାନେ ମାଡ଼ ହେଲେ ତୁମ ରକ୍ତ ବାହାରିଲା, କାହିଁକି ପୋଛୁଛ କହିଲ? ତୁଳାରେ। ତୁଳାରେ। ଆଚ୍ଛା, ତୁଳାରେ ପୋଛୁଛ। ଆଚ୍ଛା, ଆଜି ଆମେ ଏମିତି କିଛି ଜିନିଷ ଦେଖିବା। ଆଚ୍ଛା, ତୁଳାକୁ ଆମକୁ ଧରିଲେ କ'ଣ ଲାଗୁଛି କହିଲ? ହାଲକା, ନରମ। ହାଲକା ଲାଗୁଛି, ନରମ ଲାଗୁଛି। ହଁ, ଆମେ ଆଗରୁ କ'ଣ ଦେଖିଥିଲେ ନା କେଉଁ ଜିନିଷ ଓଜନ ଆଉ କେଉଁ ଜିନିଷ ହାଲୁକା, ଦେଖିଥିଲେ ନା? ଗୁରୁମା ତୁମକୁ ଦେଖେଇଥିଲେ, ନାଇଁକି? ସମସ୍ତେ ଦେଖିଛ, କେଉଁ ଜିନିଷକୁ ଧରିଲେ ଆମକୁ ଓଜନ ଲାଗୁଛି ଆଉ କେଉଁ ଜିନିଷକୁ ଧରିଲେ ତ ଆମକୁ ହାଲକା ଲାଗୁଛି। କିନ୍ତୁ ଆଜି ଦେଖିବା, ଏବେ ତୁମେ କହିଲ ନା, ଯେତେବେଳେ ତୁମେ ତୁଳାକୁ ସମସ୍ତେ ଦେଖିଛ, ଛୁଇଁଛ, ଧରିଛ ମଧ୍ୟ, ଧରିଛ ନା ନାଇଁ? ହଁ। ଆମେ ଧରିଲେ କ'ଣ ଲାଗୁଛି? ନରମ କ'ଣ? ଲାଗୁଛି। ନରମ, ନାଇଁକି? ସେମିତି ଆଜି ଆମେ କେତେଟା ନରମ ବସ୍ତୁ ବିଷୟରେ ଜାଣିବା ବା କେଉଁ କେଉଁ ଜିନିଷକୁ ଆମକୁ ଧରିଲେ ଆମକୁ ନରମ ଲାଗେ, ହଁ, ସେଇ ବିଷୟରେ ଆମେ ଆଜି ଜାଣିବା। ଦେଖ ଦେଖ ଭାଇ ଭଉଣୀମାନେ, ମୁଁ ଏବେ କେତେ ଜିନିଷ ଆଣିଛି, ତୁମକୁ ଦେଖାଉଛି। ଦେଖ କ'ଣ କ'ଣ ମୁଁ ଆଣିଛି। ଦେଖ ଏଇ ଥାଳିରେ, ଏବେ ତୁମେ ଦେଖ, ପ୍ରଥମେ ଦେଖ କ'ଣ କ'ଣ ଜିନିଷ ଅଛି। ଦେଖ, ପ୍ରଥମେ ଦେଖିଲେ ତୁମେ ସବୁ ଚିହ୍ନିଛ, ସବୁ ଜିନିଷ ଜାଣିଛ, ଦେଖିଛ ମଧ୍ୟ। ଦେଖୁଛ? ଦେଖ, ଏଇ ଗିନାରେ କ'ଣ ଅଛି ଦେଖ। ସୋଲ। ସୋଲ ଅଛି। ଏଇ ଗିନାରେ କ'ଣ ଅଛି ନା, ଏଇ ଗିନାରେ ମୁଁ କିଛି ସୋଲ ଆଣିଛି। ଆଉ ଏଥିରେ କ'ଣ ଅଛି? ଏ ଦେଖିଥିବ, ଏଥିରେ କିଛି ଫୁଲ। ଫୁଲ ଅଛି। ଆଚ୍ଛା, ଏଥିରେ କ'ଣ ଅଛି? ଏଇଟା କ'ଣ ଏସବୁ? ତୁଳା। ତୁଳା। ଏସବୁ ହେଲା ତୁଳା। ଏଥିରେ ଏଇଟା କ'ଣ ଦେଇ ଜାଣିଛ? ସ୍ପଞ୍ଜ। ସ୍ପଞ୍ଜ। ଇଏ ହେଉଛି ସ୍ପଞ୍ଜ, ଇଏ ହେଉଛି ସ୍ପଞ୍ଜ, ଇଏ ବି ଗୋଟେ ସ୍ପଞ୍ଜ। ବୁଝିପାରିଲ ନା? ଇଏ ଗୋଟେ ସ୍ପଞ୍ଜ। ଏଇଟା ଆମେ କ'ଣ କରୁଛୁ ଯେତେବେଳେ ଆମେ ବାସନ ମାଜିବାରେ ବ୍ୟବହାର କରୁଛୁ ନା, ବାସନ ସଫା କଲାବେଳେ ସ୍କଚ୍ ବ୍ରାଇଟ୍ କହୁଛୁ, ଇଏ ବି ଗୋଟେ ସ୍ପଞ୍ଜ। ଆଚ୍ଛା ଦେଖ, ମୁଁ ଏତିକି ଜିନିଷ ଆଣିଛି। ଆଚ୍ଛା ଦେଖ ପିଲା, ଭାଇ ଭଉଣୀମାନେ, ଏଇଟା କ'ଣ ନା ସୋଲ। ଏଇ ଜିନିଷକୁ ଆମେ ଯେତେବେଳେ ଧରୁଛନ୍ତି ହାତରେ, ଆମକୁ କ'ଣ ଲାଗୁଛି? ଯେତେବେଳେ ଧରିବା ବା ହାତକୁ ଆମକୁ ଚିପିବା, ଯେତେବେଳେ ଧରିକି ଆମେ ଯଦି ଚିପିବା, ତାହେଲେ ଆମକୁ କ'ଣ ଲାଗୁଛି? କେତେ ଛୋଟ ହେଇଯାଉଛି, ସାନ ହେଇଯାଉଛି ନା? ତାହେଲେ ଆମକୁ ଏଇଟା ଧରିଲେ ଆମକୁ କ'ଣ ଲାଗୁଛି ନା, ଆମକୁ ଧରିଲେ ନରମ ଲାଗୁଛି। କ'ଣ ଲାଗୁଛି? ନରମ ଲାଗୁଛି। କଅଁଳ, ନରମ ମାନେ କ'ଣ ଜାଣିଛ? କଅଁଳ, ନରମ ଲାଗୁଛି। ଦେଖ, ତୁମେ ଯେତେବେଳେ ଖଟ ଉପରେ ଶୋଉଥିବ, ଗଦି ପଡ଼ୁଥିବ, ନରମ ଲାଗୁଛି ନା? ସେମିତି ଏଇଟା ବି ଆମେ ଦେଖ, ଏଇଟା ବି ଦେଖ, ଏଇଟା ଆମକୁ ଯଦି ଏଇଟା ଚିପିବା, ନରମ ମାନେ କ'ଣ? ଯଦି ଚିପିବା ତାହେଲେ ଏଇଟା ଚିପି ବି ହେଇଯିବ, ଛୋଟ ବି ହେଇଯିବ। ଆମେ ଯେତେବେଳେ ସୋଲକୁ ଧରିବା, ହାତରେ ଚିପିବା, ତାହେଲେ ବହୁତ ଗୁଡ଼ିଏ ସୋଲ ଅଛି କିନ୍ତୁ କିଛି ଦେଖାଯାଉନି। ଦେଖିଲେ ନା କେତେ ଛୋଟ ହେଇଯାଉଛି? ହେଉଛି ନରମ। ନରମ ଜିନିଷ ଆମେ ଯଦି ଚିପିବା, ତା ସିଏ ଆମକୁ ଛୋଟ ହେଇଯିବ। ଦେଖ, ଇଏ କ'ଣ? ସ୍ପଞ୍ଜ। ଏ ଦେଖ, ଇଏ କେତେ ବଡ଼ ଦେଖାଯାଉଛି, କିନ୍ତୁ ଆମକୁ ଚିପିଦେଲେ କ'ଣ ହେଉଛି? ଛୋଟ, ଆମ ହାତ ମୁଠା ଭିତରେ ରହିଯିବ। ଦେଖିଛ ନା କେତେ କେମିତି ହେଇଯାଉଛି ନରମ? ଦେଖିଲ? ଦେଖ, ଇଏ ବି ଆମକୁ ଦେଖ, ସାନ ହେଇଗଲା ନା ବଡ଼ ହେଇଗଲା? ଏ କ'ଣ ଲାଗୁଛି ନା ଆମକୁ, ଆମ ହାତକୁ ନରମ ବା କଅଁଳ ଲାଗୁଛି, ନରମ ଲାଗୁଛି। ଏ ହେଉଛି ସ୍ପଞ୍ଜ। ଆମକୁ କ'ଣ ଲାଗୁଛି? ଚିପିଲେ ନରମ ଲାଗୁଛି। ସୋଲକୁ ଚିପିଲେ ନରମ ଲାଗୁଛି। ପୁଣି ଇଏ ହେଉଛି କ'ଣ? ଇଏ ହେଉଛି ତୁଳା। ତୁଳାକୁ ଆମେ ଧରିବା, ଦେଖ କେତିକି ହେଇଗଲା, କ'ଣ ହେଇଗଲା, କେତେ ଆମକୁ ଧରିଲେ ନରମ ଲାଗୁଛି। କିନ୍ତୁ ଆମକୁ ଚିପିବାକୁ, ନରମ ଜିନିଷକୁ ଚିପିବାକୁ ମଧ୍ୟ ଆମକୁ ଭଲ ଲାଗିବ। ଦେଖ, ଆମେ ଧରିଲେ କ'ଣ ଲାଗୁଛି ନା ନରମ ଲାଗୁଛି। ଆଚ୍ଛା, ଇଏ ବି ଦେଖ, ଆମେ ଧରିବି, ଦେଖ ନରମ। ତୁମେ ବି ଘରେ ଦେଖିବ। ଏଇ ଯେଉଁ ଦେଖ, ନରମ ଲାଗୁଛି। ଆଉ ଫୁଲକୁ ବି ଆମେ, ଏଇଟା ଅଛି, ଫୁଲ ଅଛି। ଆମେ ଯେତେବେଳେ ଫୁଲ ବହୁତ କ'ଣ ଜିନିଷ, ହାଲକା ଜିନିଷ, ହାଲକାରେ ଆମେ ଦେଖିଥିଲେ ନା, ଏ ଜିନିଷ ଗୁଡ଼ାକ ଯେତେବେଳେ ଦେଖିଥିଲେ ନା, ଗୁରୁମା ଦେଖିଥିଲେ ନା? ଦେଖ, ଫୁଲକୁ ଯଦି ବି ଆମେ ଧରିବା, ତାହେଲେ ବି ବା ଛୁଇଁବା, ତାହେଲେ ଫୁଲ ଚିପିବା, ତାହେଲେ ଆମକୁ ଫୁଲ ବି ନରମ ଲାଗିବ। ବୁଝିପାରିଲ ନା? ହେଲେ କ'ଣ କ'ଣ ନରମ ଜିନିଷ ଆମେ ଦେଖିଲେ ଆଜି? ଦେଖ, ସୋଲ, ସ୍ପଞ୍ଜ, ତୁଳା, ସ୍କଚ୍ ବ୍ରାଇଟ୍, ଫୁଲ। କହିଲ, ସୋଲ, ସୋଲ, ସ୍ପଞ୍ଜ, ସ୍ପଞ୍ଜ, ତୁଳା, ତୁଳା, ସ୍କଚ୍ ବ୍ରାଇଟ୍, ସ୍କଚ୍ ବ୍ରାଇଟ୍, ଫୁଲ। ଇଏ ବି ସ୍କଚ୍ ବ୍ରାଇଟ୍ ଆମେ କହୁଛନ୍ତି ବାସନ ମାଜିବ, କିନ୍ତୁ ଇଏ ବି ଗୋଟେ ପ୍ରକାର ସ୍ପଞ୍ଜ। ବୁଝିପାରିଲ ନା? ଇଏ ବି ଗୋଟେ ପ୍ରକାର ସ୍ପଞ୍ଜ। ଫୁଲ। ଫୁଲ। ଇଏ ହେଉଛି, ଆଜି ଆମେ କ'ଣ ଦେଖିଲେ ନା, ଆମେ ଆଜି ନରମ ଜିନିଷ ଦେଖିଲେ। ଯେଉଁ ଜିନିଷକୁ ଆମେ ହାତ, ଆମକୁ ହାତକୁ ଧରିଲେ ଆମକୁ କ'ଣ ଲାଗେ, ସେକୁ ଆମେ ନରମ ବସ୍ତୁ ବା ଚିପିଲେ ଚିପି ହେଇଯିବ, ସାନ ହେଇଯିବ, ହେଉଛି ନରମ ବସ୍ତୁ। ଦେଖ, ପୁଣି ମୁଁ ଆଉ ଥରେ କରୁଛି। ଦେଖ, ଆଉ ଥରେ ଧରୁଛି, ଚିପୁଛି। ଦେଖ ଦେଖ, ଆଉ କ'ଣ ନରମ ଲାଗିବ। ଆଉ ଏଇ ଜିନିଷକୁ ମଧ୍ୟ, ନରମ ଜିନିଷକୁ ମଧ୍ୟ ଆମେ ସହଜରେ ଆମେ ବାହାର କରିପାରିବା। ଦେଖିଲ ନା, ଛୋଟ କରିପାରିବା। ହଁ, ଦେଖ, ସ୍ପଞ୍ଜ ଇଏ ବି ଆଉ ଥରେ ପୁଣି ଦେଖାଉଛି। ଚିପି ହେଇଯାଉଛି ନା, ଛୋଟ ହେଇଯାଉଛି ନା? ଛାଡ଼ିଦେଲେ ଆଉ ଥରେ ବଡ଼ ହେଇଯାଉଛି। କାହିଁକି ନା ଇଏ ଯେହେତୁ ଇଏ ନରମ ଜିନିଷ, ଚିପିଲେ ଆମକୁ ଚିପି ହେଇଯାଉଛି, ପୁଣି ଛାଡ଼ିଦେଲେ ପୁଣି ବଡ଼ ହେଇଯାଉଛି। ନରମ ଜିନିଷ ଗୁଡ଼ା ଦେଖ, ଆମେ ତାକୁ ବି ଆମେ ବାହାର କରିପାରିବା, ଖଣ୍ଡ ବି କରିପାରିବା। ନରମ ଜିନିଷକୁ ଆମେ ସହଜରେ ଖଣ୍ଡ ଖଣ୍ଡ ବି ଆମେ କରିପାରିବା। ଦେଖୁନ, ଇଏ ବି କ'ଣ? ତୁଳା। ଆଉ ଥରେ ମୁଁ, ଆଉ ଥରେ ମୁଁ ଚିପିକିରି ତୁମକୁ ଦେଖାଉଛି, ଦେଖ। ଆଉ ତୁଳାକୁ ବି ଆମେ ସହଜରେ ବାହାର କରିବା। ଯେତେ ତୁଳା ହେଇ ଗଦା ତୁଳା ଥିଲେ ମଧ୍ୟ ଆମକୁ ତାଙ୍କୁ ଛିଣ୍ଡେଇ ଛିଣ୍ଡେଇ ଆମେ ବାହାର କରିପାରିବା। ଫୁଲ ଦେଖ, ନାଇଁ କି ନରମ ଜିନିଷ? ଆଜି ଆମେ ଭାଇ ଭଉଣୀମାନେ କ'ଣ ଦେଖିଲେ ନା, କେଉଁ ଜିନିଷକୁ ଆମକୁ ଛୁଇଁଲେ ବା ଧରିଲେ ଆମ ହାତକୁ ନରମ ଲାଗୁଛି, ସେଇ ଜିନିଷ ବିଷୟରେ ଆଜି ଆମେ ଜାଣିଲେ। ତୁମେ ମଧ୍ୟ ଭାଇ ଭଉଣୀମାନେ ଘରେ ତୁମର ଏଇ ପ୍ରକାର ଜିନିଷକୁ ତୁମେ ଘରେ ଦେଖିବ, ଛୁଇଁବ ଆଉ ଧରି ଚିପି, ମୁଁ ଯେମିତି ତୁମକୁ ଦେଖେଇଲି ସେମିତି ତୁମେ ମଧ୍ୟ ଚିପିବ ଆଉ ନରମର ଅନୁଭବ କରିବ। ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ, ଶିଶୁକୁ ଏଇ ଜିନିଷ ଗୁଡ଼ିକ ଆଣି ଦେଖାଇବେ। ଦେବେ ଆଉ ନରମ ଜିନିଷର ଅନୁଭବ କରାଇବେ। ରହିଲି, ନମସ୍ତେ।